ତମେ ଏଇଟା ନିଅ। ସାର୍ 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 ମୋ ସ୍ତ୍ରୀ ବି ରାଣ୍ଡ ହେଇଯିବ ସାର୍। ପାଗଳ ଏଇଟା ମୋର ବାହାଘର କାର୍ଡ ଦେଖ ଭଲ ସେ ବୁଝିଲ କନଷ୍ଟେବଳ ବାବୁ ଛୋଟବେଳୁ ମୋର ବାହାଘର ପ୍ରତି ଭାରି ଗୋଟେ ଦୁର୍ବଳତା ଥିଲା। ସାର୍ ଆପଣ ତାହେଲେ ନାଳୁଆ ଥିଲେ। ଗୋଟେ ବଢିଆ କଥାଟେ କହୁଛି ଭଲସେ ଶୁଣୁନା। ଛୋଟବେଳେ ଗାଁରେ ଯାହାର ବି ବାହାଘର ହଉଥିଲା ଆଉ ଚଉଟି ହଉଥିଲା ମୁଁ ପୁରା ଆଇନ ଆଉ କାନୁନକୁ ହାତକୁ ନେଇଯାଉଥିଲି। ତାପରେ ବାପା ଅଟକେଇଲେ ନା ବାବା ଏଟା କଲେ ତୁ ଗୋଟେ ରେଫରେନ୍ସ ଗଣାଯିବୁ। ସେତେ କହିଲେ ପାଠ ସାଠ ପଢ ଚାକିରି କର ତାପରେ ଯୋଉ ଝିଅକୁ ଚାହିଁବୁ ତୁ ବାହା ହବୁ। ଆଉ ଆଜି ଦେଖ ବାପା ମୋ ପାଇଁ ଗୋଟେ ପୁରା 19 ବର୍ଷର ଗୋଟେ ତଟକା ଝିଅ ଖୋଜି ଦେଇଛନ୍ତି। ହେଇ ଦେଖ ମୋ ହନେ ବାଲି ବିବିର ଫୋନ ଆଇଲା। ହ୍ୟାଲୋ। ନା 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 ଡ୍ୟୁଟି ସରିଲା ପରେ ବୋଉ ଗୋଟେ ଭୂତ ଫିଲ୍ମ ଦେଖିବାକୁ ଯିବା। କଣ